ଭୃଗୁ ବାବୁ ଆପଣ କହୁଛନ୍ତି ବିଜେପିର ଟିମ୍ ଯାଇଥିଲା ଛଅ ମାସ ତଳେ ସେତେବେଳେ ଆପଣଙ୍କ ପାଖରେ ତଥ୍ୟ ଥିଲା ସରକାରଙ୍କ ପାଖେ ତଥ୍ୟ ଥିବ ଯଦି ବିରୋଧୀ ହିସାବରେ ଆପଣଙ୍କ ପାଖେ ତଥ୍ୟ ଅଛି ମ୍ୟାପ୍ ଅଛି ସେଇ ଜାଗା ଯେଉଁ ମାଣିକପାଟଣା ଗାଁ ହେଉଛି ଓଡ଼ିଶା ସରକାରଙ୍କର ବା ଓଡ଼ିଶା ସୀମାରେ ଯାଉଛି ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ତଥ୍ୟ ଉପସ୍ଥାପନ କରିପାରିଲେନି ଇଏ ହେଉଛି ପ୍ରଥମ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ହେଉଛି ବିଧାନସଭା ଚାଲିଥିଲା ସୀମା ବିବାଦକୁ ନେଇକି ବିରୋଧୀ

ଏବଂ ଯେତେବେଳେ ଆମେ ଯାଇଥିଲୁ ନିଜେ ତହସିଲଦାର ହିଁ ଆମକୁ ସେ ମ୍ୟାପ୍ ଦେଖାଇଥିଲେ ନିଜେ ତହସିଲଦାର ହିଁ ସମସ୍ତ ଡକ୍ୟୁମେଣ୍ଟ ଦେଖାଇଥିଲେ ଯେଉଁ କଥା ଏଠି ଗଦାଧର ବାବୁ କହୁଛନ୍ତି ସେ କଥାରୁ ମୁଁ ଟିକେ ଆଉ ଟିକେ ଆଗକୁ ଯାଇକିରି କହୁଛି ଯେ କୋଟିଆ ଅଞ୍ଚଳରେ ଓଡ଼ିଶା ଦୁର୍ବଳ କୋଟିଆ ଅଞ୍ଚଳରେ ଓଡ଼ିଶା ସରକାର ନା କେନ୍ଦ୍ରରେ ନା ସୁପ୍ରିମକୋର୍ଟ ପାଖରେ ନା ଆନ୍ଧ୍ର ବିରୋଧରେ କିଛି କରୁନାହିଁ ଏ ସାହସ ପାଇକିରି ଆଜି ଆନ୍ଧ୍ର ଓଡ଼ିଶାର ଦକ୍ଷିଣ ଓଡ଼ିଶାର ସମସ୍ତ ଅଞ୍ଚଳରେ ସୀମା ବିବାଦ ଛିଡ଼ା କରିଛି ମାଲକାନଗିରିରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଗୁଡ଼ିଖୋଳା ଗୁଡ଼ିଖୋଳା ଏବଂ ଗୁଡ଼ିଖୁଡ଼ି ଦୁଇଟି ଗୋଟିଏ ଗାଁର ଯୋଡ଼ିଏ ନାଁ ଗଞ୍ଜାମ ଏବଂ ଗଜପତି ଚିକିଟି ଅଞ୍ଚଳରେ କୁହାଯାଉଛି ଗୁଡ଼ିଖୋଳା ଗଜପତି ଅଞ୍ଚଳରେ କୁହାଯାଉଛି ଗୁଡ଼ିଖୁଡ଼ି ଏହି ଗାଁରେ ମଧ୍ୟ આગામી સેભળી ઘટણા ઘટવ ના કથા મત કેપાર નાય ઓડિશા સરકાર સંપૂર્ણ ઇન્ટેલિજન્સ ફેલ કરુચી છે મંત્રી મંત્રી આસુચ કથા કણ ઓડિશા સરકાર જાની સેઠી એસપી ને કાંઈક પઠેલે આજ પે સેદ જાયક આસલું તે દુ આજે આપણ ચેનલ માધ્યમ દોહરાઉ છે નિવેદન રાજ્ય સરકાર બારંબાર કહીકરી આસી છું જે ମାଣିକପାଟଣା ଗଙ୍ଗାବାଡ଼ ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ପୋଲିସ ବ୍ୟବସ୍ଥାର ଅନ୍ତତଃ ପକ୍ଷରୁ ଗୋଟେ ଫାଣ୍ଡିଟେ ହଉ ପୋଲିସ ସେଠି ତୈନାତ ରୁହନ୍ତୁ ଆଜି ଚାରି ଚାରି ପ୍ଲାଟୁନ୍ ପୋଲିସ ଆନ୍ଧ୍ର ପୋଲିସ ଓଡ଼ିଶା ଅଞ୍ଚଳରେ ଓଡ଼ିଶାର କେବଳ ଯୋଡ଼ିଏ କନଷ୍ଟେବୁଲ ସେଠି ଛିଡ଼ା ଯାଇଛନ୍ତି କେମିତି ସୀମା ସୁରକ୍ଷିତ ହେବ ଗତ କୋଡ଼ିଏ ବର୍ଷ ଭିତରେ ଆପଣ ଜାଣି ରଖନ୍ତୁ ଇଏ ଓଡ଼ିଶାର ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ରହିବ ଯେ ଯେଉଁ ଦିନଠାରୁ ଉଣେଇଶହ ଛତିଶ ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଓଡ଼ିଶାର ସୀମା ଯଦି ସବୁଠାରୁ କେବେ ଅସୁରକ୍ଷିତ